ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମଇ ମାସ 4 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାଦ, ସନ 1429 ସାଲ, ସ୍ୱାଧୀନ ଭାରତାଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ବୈଶାଖ ମାସ 21 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଦିବା 7 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ, ଏହାପରେ ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 21 ମିନିଟ, ମେଷଲଗ୍ନ 2 ଦଣ୍ଡ 43 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 8 ମିନିଟ, ତୁଳାଲଗ୍ନ 3 ଦଣ୍ଡ 36 ଲିତାଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଦିବା 4 ଘଣ୍ଟା 31 ମିନିଟ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ମୃଗଶିରା ନକ୍ଷତ୍ର ରାତ୍ରି 3 ଘଣ୍ଟା 53 ମିନିଟ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ। ଦିବା 4 ଘଣ୍ଟା 31 ମିନିଟ ପରେ ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ ଏବଂ ରାତ୍ରି 3 ଘଣ୍ଟା 53 ମିନିଟ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ, ନିଷିଦ୍ଧ ଖାଦ୍ୟ। ଆଜି ଦିବା 7 ଘଣ୍ଟା 30 ମିନିଟ ପରେ ମୂଳାଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 69 ମିନିଟ ମଧ୍ୟ ଏବଂ ଦିବା 12 ଘଣ୍ଟା 46 ମିନିଟ ଗତେ 1 ଘଣ୍ଟା 52 ମିନିଟ ମଧ୍ୟ, ରାତ୍ରି 6 ଘଣ୍ଟା 53 ମିନିଟ ଗତେ 9 ଘଣ୍ଟା 7 ମିନିଟ ମଧ୍ୟ ଏବଂ ରାତ୍ରି 1 ଘଣ୍ଟା 38 ମିନିଟ ଗତେ 5 ଘଣ୍ଟା 21 ମିନିଟ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 28 ମିନିଟ ଗତେ 6 ଘଣ୍ଟା 8 ମିନିଟ ମଧ୍ୟ ଏବଂ ରାତ୍ରି 9 ଘଣ୍ଟା 7 ମିନିଟ ଗତେ 10 ଘଣ୍ଟା 36 ମିନିଟ ମଧ୍ୟ। ଆଜିର କାଳବେଳା ଦିବା 8 ଘଣ୍ଟା 28 ମିନିଟ ଗତେ 10 ଘଣ୍ଟା 17 ମିନିଟ ମଧ୍ୟ। ଆଜିର ବାରବେଳା ଦିବା 11 ଘଣ୍ଟା 45 ମିନିଟ ଗତେ 1 ଘଣ୍ଟା 22 ମିନିଟ ମଧ୍ୟ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 28 ମିନିଟ ଗତେ 3 ଘଣ୍ଟା 49 ମିନିଟ ମଧ୍ୟ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟ। ଗୁଳିକ ଲଗ୍ନ ଦିବସ ବେଳା 1/4, ରାତ୍ରି ବେଳା 1/7। ଆଜି ବିଛା ରାଶିର ଘାତ ଚନ୍ଦ୍ର ଅପରାହ୍ନ 4 ଘଣ୍ଟା 31 ମିନିଟ ଠାରୁ କନ୍ୟା ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, କର୍କଟ ରାଶିର ଘାତ 12। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଜନ୍ମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଆପଣ ଯେଉଁଆଡ଼େ ଯାଆନ୍ତୁ ନା କାହିଁକି ବନ ମଧ୍ୟରେ ସର୍ବଦା ଭୟ ଲାଗି ରହିବ।
କ'ଣ ହେବ କ'ଣ ନ ହେବ ମନ ମଧ୍ୟରେ ଦ୍ୱନ୍ଦ୍ୱ ରହିବ। ଦ୍ୱିତୀୟ ଚନ୍ଦ୍ର ଅଶୁଭ, କିନ୍ତୁ ଏହା ବାଧା ଥିବାରୁ ଅଶୁଭ ଫଳ ଦେଇ ନ ପାରନ୍ତି, ଆଶାନୁଯାୟୀ କାର୍ଯ୍ୟ ହେବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଅର୍ଥ କାରବାରରେ ଆଜି ବହୁ କ୍ଷତି ସହିବେ। ଘାତ ତିଥି ଥିବାରୁ ପରିବାର ମଧ୍ୟରେ ମନମାଳିନ୍ୟ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ହେତୁ କମ୍ ଶୁଭଫଳ ମିଳିବ। ପୂର୍ବରୁ ଭାବିଥିବା କାର୍ଯ୍ୟ କରିବାକୁ ଯାଇ ବାଧା ଆସିବ, କିଛି ସମୟ ସ୍ଥଗିତ ହୋଇପାରେ। ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆପଣ ନିଜ କାର୍ଯ୍ୟ କରୁଥିବାରୁ ସମାଲୋଚିତ ହୋଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ରବି ବାଧାପ୍ରାପ୍ତ ହେତୁ ଅଧିକ ଶୁଭଫଳ ମିଳିନପାରେ। ଏକାଦଶ ଚନ୍ଦ୍ର ଶୁଭଫଳ ପ୍ରାପ୍ତ ହେବ। ପୂର୍ବରୁ ଭାବିଥିବା କାର୍ଯ୍ୟ ସକାଶେ ଆଜି ସାକ୍ଷାତ ଆଲୋଚନା ହେବ। ଘାତ ବାର ଥିବାରୁ ଆଜି ବୁଝାମଣାରେ କିଛି ଭୁଲ ରହିପାରେ। କାର୍ଯ୍ୟ ସ୍ଥଗିତ ରହିବା ଦ୍ୱାରା ମନରେ ବିଷାଦ ଆସିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭ ପରିବର୍ତ୍ତେ ଶୁଭଫଳ ପ୍ରାପ୍ତ ହେବା କଥା, କିନ୍ତୁ ଏହା ବାଧାପ୍ରାପ୍ତ ଥିବାରୁ ମଧ୍ୟମ ଫଳ ମିଳିବ। ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଶୁଭଫଳ ମିଳିବ। ଆଜି ବଡ଼ ବଡ଼ କାମ ହାତକୁ ନେଇ ସଫଳ ହୋଇ ପ୍ରଶଂସା ଭାଜନ ହେବେ। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ରବି ଆଂଶିକ ବାଧାପ୍ରାପ୍ତ, ତଥାପି ଅଷ୍ଟମ ରବିର ଫଳ ସମ୍ପୂର୍ଣ୍ଣ ମିଳିବ। ଆଜି ମୁଣ୍ଡ ଖରାପ ହୋଇପାରେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହୋଇ ଶତ୍ରୁ ସୃଷ୍ଟି ହୋଇପାରନ୍ତି। ମନ ମଧ୍ୟରେ ଅତ୍ୟଧିକ କ୍ରୋଧ ଆସିପାରେ। କିଛି ଅଘଟଣ ଘଟିପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ରବି ଅଶୁଭ ଥିବାରୁ ଆପଣ ବାହାରକୁ ଯାଇପାରନ୍ତି, କାହାରି କଅଁଳ କଥାରେ ଭୁଲିଯାଇ ବିପଦରେ ପଡ଼ିପାରନ୍ତି, ପେଟ ଓ ଛାତି ଯନ୍ତ୍ରଣା ଭୋଗିବେ। ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ବନ୍ଧୁ ବାନ୍ଧବମାନେ ଆପଣଙ୍କୁ ବିରୋଧ କରି ପ୍ରତ୍ୟେକ ସ୍ଥାନରେ ଅପମାନିତ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିପାରିବ ନାହିଁ। ଘାତ ଚନ୍ଦ୍ର ମଧ୍ୟ ଭୋଗ ହେଉଛି, କାହାରି ସହିତ ଝଗଡ଼ା ହୋଇପାରେ। ଶରୀର ଅସୁସ୍ଥ ରହିବ, ମାନସିକ ସ୍ଥିତି ବିଗିଡ଼ିଯିବ, ନିନ୍ଦା ଅପବାଦ ପାଇବା ଯାହା ସାର ହେବ। ମନକୁ ସ୍ଥିର ନ ରଖିଲେ ଅଘଟଣ ଘଟିପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ଓ ନିଷ୍ଫଳ, ଏଣୁ ପଞ୍ଚମ ରବିର ଫଳ ମିଳିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭଫଳ ମିଳିବ। ଯେଉଁମାନେ ଶତ୍ରୁ ଥିଲେ ସେମାନେ ମିତ୍ରତା ସୃଷ୍ଟି କରିବେ, ଅତି ନିଜ ଲୋକ ଭଳି କାର୍ଯ୍ୟ କରିବେ। ତାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ, ତାଙ୍କ କାର୍ଯ୍ୟକଳାପ ଦେଖୁଥାନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପକ୍ଷେ ଚତୁର୍ଥ ରବି ବାଧା ଥିବାରୁ ଅଶୁଭ ଫଳ ମିଳିପାରିବ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ କିଛି ଶୁଭ ଫଳ ମିଳିବ, ତଥାପି ଅଶୁଭ ଫଳ ମଧ୍ୟ ମିଳିବ। ପରିବାର ମଧ୍ୟରେ ମା କିମ୍ବା ସ୍ତ୍ରୀଙ୍କ ସହିତ ବୁଝାମଣା ଭୁଲ ହୋଇ ମନାନ୍ତର ହେବ, ମନରେ କ୍ରୋଧ ଜାତ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ପକ୍ଷେ ତୃତୀୟ ରବି ଆଂଶିକ ବାଧାପ୍ରାପ୍ତ ହେତୁ
प्रत्येक कार्य रे बाधा आसीबो चतुर्थ चंद्र रो अशुभ फल को अन्य ग्रह बाधा देउथिबारु एहा एते मात्रा रे अशुभ करि पारिबो नाही तथापि काहारी सहित मन मालिन्य होई पारे राशि चक्र रो द्वादश बा शेष राशि मीन राशि आज मीन राशि सकासे तृतीय चंद्र शुभ फल मिलिबो मान सम्मान मिलिबो हस खुशी रे दिनटी बीतिबो आर्थिक स्थिति रे सुधार आसीबो व्यवसाय रे उत्तम आय हेबो कोनोसी कारण रु चक्यु रे पीड़ा होई पारे आजी मुंड बुलाई पारे।